ଏ ଟୁଲୁଆ। ଯାଉଥିଲି ଆଜ୍ଞା ଟିକେ ଆପଣଙ୍କୁ ଯେଉଁ ପ୍ରମିସ୍, ମୁଁ ଯେତେ କାମ ବ୍ୟସ୍ତରେ ଥିଲା ପଛେ କିନ୍ତୁ ଟିକେ ରହିଲି ଦେଖେଇବାକୁ ଯେ ଆପଣମାନେ କେଉଁଠୁ ବିଲଙ୍ଗସ୍ କରୁଥିବେ ମୁଁ ତ ଜାଣିନି। ଦେଖନ୍ତୁ ଗୋଟେ on the way of Bhubaneswar ରୋଡ଼ରେ ଗୋଟେ ଛୋଟ ନଦୀ କିନ୍ତୁ ଫ୍ୟୁରିୟସ୍, କେତେ ସୁନ୍ଦର ଲାଗୁଛି କୁହନ୍ତୁ ତ ଭିୟୁଟା। ଆଉ ରାତିରେ ମୋତେ ବହୁତ, କାଲି ଯେହେତୁ ଜନ୍ମାଷ୍ଟମୀ ଥିଲା ବହୁତ ସିଭିୟର ରେନଫଲ୍ ହେଇଛି, ତେଣୁ ପାଣି ପୁରା ଫୁଲ୍। ଆଉ ଏଇଟା ହେଉଛି ଆଜି ଏକୁଟିଆ ଯିବାର କାରଣ ହେଉଛି ଟିକେ ବର୍ଷା ହେଉଥିଲା ଆଉ ବାଇକ୍ର ଅବସ୍ଥା ବି ନାହିଁ। ଟିକେ ଯାଉଛି ମୁଁ on the way of Bhubaneswar, କିନ୍ତୁ ଭୁବନେଶ୍ୱର ନୁହେଁ, ଅଳ୍ପ ବାଟ ଯିବି, ମାତ୍ର 30 କିଲୋମିଟର। ଆଉ ଟିକେ ଡେରି ହେଇପାରେ କାରଣ ଯେଉଁ ୱେଦର ଭଲ ନାହିଁ, ରହି ରହି ଯିବାକୁ ପଡ଼ିବ। ମୁଁ ଆଜି କାର୍ ଆଣିନି, ଚାଲନ୍ତୁ ଯିବା ଟିକେ ବୁଲିକି ଆସିବା। କାର୍ ମୋଟରସାଇକେଲ କଣ ଯାଉଛି, ଟିକେ ଗୋଟେ ଫଙ୍କସନ୍ ଅଛି ଆଉ ଟିକେ ବର୍ଷା ହେଉଛି। ମୁଁ ତ ଯାଇଥିଲି ସକାଳେ ଆପଣଙ୍କୁ ଦେଖେଇଲି, ଏମିତି ନାହିଁ ଯେ କିଛି ଖାଲି କାର୍ ମୁଁ ଦେଖେଇନି ଆପଣଙ୍କୁ। ଏଇଟା ମୋ ଗାଡ଼ି ହୁଣ୍ଡାଇ ଭର୍ନା। ଆଉ ମୁଁ ତ ରେକମେଣ୍ଡେସନ୍ କରିବି ଆପଣମାନେ ଯଦି କିଏ ମାନେ ଗାଡ଼ି କିଣିବାର ଅଛି, ହୁଣ୍ଡାଇ ଭର୍ନା is best. ଆଉ ଏଇଟା ମୋ ଗାଡ଼ି, କିନ୍ତୁ ମାନେ ଏତେ ଏଠି ଆପାର୍ଟମେଣ୍ଟରେ ଧୂଳି ଯେ କିଏ ଛୋଟ ପିଲା ଲେଖିଦେଇଛି ମୋ ନାଁ, ଦେଖ ସୁବାସ ଲେଖିଦେଇଛି ଆଉ ଲାଇଫଷ୍ଟାଇଲ୍ ଲେଖିଦେଇଥିଲେ ନା। ଚାଲନ୍ତୁ ଯିବା ଟିକେ ଭୋଜି ଗୋଟେ ଆଟେଣ୍ଡ କରିବା, ଆସନ୍ତୁ। ଏଇଟା ହେଉଛି ଅନୁଗୁଳର ଗୋଟେ ମେନ୍ ଜାଗା ଆଜ୍ଞା। ଆମେ ଯେଉଁଠିକି ଯିବା ଏଇ ଟାଇପ୍ର ତିନିଟା ଆମକୁ ଟ୍ରାଫିକ୍ କ୍ରସ୍ କରିକି ଯିବାକୁ ପଡ଼ିବ। କିନ୍ତୁ ଅନୁଗୁଳର ଗୋଟେ ହେଲା ଆପଣ ନିଜେ ସେଫ୍ଟି ନିଜକୁ ଦେଖିବାକୁ ପଡ଼ିବ, ଏମିତି ନାହିଁ ଯେ ଆପଣ ଧାଇଁକି ପଳେଇ ଯିବେ। ଏଠି କେହି ପ୍ରାୟ ରହନ୍ତିନି କାହାକୁ। ତେଣୁ ଚାଲନ୍ତୁ ଯିବା ଟିକେ ଫୁଏଲ୍ ବି ପେଟ୍ରୋଲ ବି ପକେଇଦେବା ଆଉ ଯିବା ପାର୍ଟି ପୂର୍ବରୁ ପେଟ୍ରୋଲ ଆଗ ଫାଷ୍ଟ ଟାଙ୍କି ଫୁଲ୍ କରିଦେବା। ଚାଲନ୍ତୁ। ଆମେ ବି ରେଡି, ଦେଖନ୍ତୁ ପାର୍ଟି ପାଇଁ ସମସ୍ତେ ରେଡି ହେଇକି ଚାଲିଲୁ। ଏବେ ଟିକେ ଏନ୍ଜୟ କରିବୁ ଘଣ୍ଟେ ଦି ଘଣ୍ଟା, ଆଉ ଆସିଲେ ପୁଣି ଘରେ ପୁଣି ସେଇ କାମ, ପୁଣି ରାତିରେ ସେଇ ରୋଷେଇ। ଚାଲନ୍ତୁ। ଏ ଟୁଲୁଆ ଟୁଲୁ। ଏ ମୁଁ କାହାକୁ ଦେଖେଇ ପାରିବିନି, ନହେଲେ ଦେଖେଇଲି ଗୋଟେ ଢୋଲୁ ଢୋଲୁ। ତମକୁ କହିଲେ ଢୋଲୁ, ତମେ ଭୋଜି ଖାଇଛ ଏଇଲେ। ମୁଁ ଖାଇସାରିଲା ପରେ ଚଲାଏନି, ଡ୍ରାଇଭର ପୁଣି ଚଲା ବୋଲି। ମୁଁ ଟିକେ କେତେ ଟଙ୍କା ଦରମା ଦଉଛନ୍ତି ଯେମିତି ଏକ୍ସାମ୍ପଲ? ଖାଇ ସାରିକି ମୁଁ ଟିକେ ଚଲାଏନି ଗାଡ଼ି, ଡ୍ରାଇଭର ପେଟ କାଟେ ମୋର। ଆମ ଗାଡି, ଆମ ଗାଡି, ଆମ ଗାଡି, ଆମ ଏଇଟା ଆମ ୟା ପୂର୍ବ ଗାଡି ଆମ ଥିଲା। ପୂର୍ବ ଗାଡିଟା। ନାଇଁ ନାଇଁ, ଆମ ଗାଡ଼ି ଫଳିଆ। ହଁ। ଆମ ଗାଡି ଭଳିଆ ଗାଡି। କଣ କରୁଛ ଯେଟା ସବୁ ଘଣ୍ଟାର ବଜାର? କଣ କରିବା ଆଉ, ଏ ସବୁ ପା ଏକା ଆଡେ କିଣା ହେଇଥିଲା, ଏକା ଆଡେ ଯୋଉ ଦେଖନ୍ତୁ ସବୁ ବ୍ୟାଟେରୀ କେତିକ ଘଣ୍ଟା ସେ ବାହାର କଲେଣି। ନା ଆହୁରି ନା। ସବୁ ନେଇକି ଯିବ ହେଲେ? ନାଇଁ, ସବୁ ଏକା ଆଡେ ଦେଲେ ହଇରାଣ। ଆଉ ଏଇଠି। ଦେଇ ଦଉନ ସବୁ ଏକା ସାଙ୍ଗେ ଥରକେ ଲଗା ହେଇଯିବ ବ୍ୟାଟେରୀ। ଏଇଠି ଏତିକି ଘଣ୍ଟା ମୋର। ଆଉ ତାହେଲେ ରଖ ଖାଲି ଯେତିକି ଇଏ ଦେବା କରିବାକୁ କଥା ଅଛି। ଯେତିକି ଦେବା କଥା ସଜେଇବାକୁ, ଚାଲ ବ୍ୟାଟେରୀ ଲଗେଇବାକୁ ଦିଅ, ବାକି ତକ କର। ହଉ, ଦେଖିବା କେତେଟା ଦବା ଏବେ ଆଉ। ହଁ, ଚାଲନ୍ତୁ ଯିବା ଟିକେ ମାର୍କେଟ। ସବୁ ଦୋକାନ ହେଲେ ହୋଇକି ନେଇକି। ଘଣ୍ଟାରେ ବ୍ୟାଟେରୀ ଟିକେ କଣ ପକେଇଦେବା ଆଉ ଫ୍ରୁଟ୍ସ ନେଇକି। ଆମେ ଏଇଠି ଦେଖନ୍ତୁ ଟିକେ ମାର୍କେଟ ବୁଲି ଆସିଛୁ, ଦେଖେଇଲେ ଆପଣ ଘଣ୍ଟା ଟିକେ ଦବୁ। ଆଉ ଏପଟେ ବୁଲାବୁଲି, ଏଇଟା ଏମ୍ ବଜାର, ଏଇଠି ସବୁ ଗୁପଚୁପ ବାଲା ଗୁପଚୁପ ପାଟି ନେଲେଣି। ଚାଲ ଖାଇବା ବା ଗୁପଚୁପ। ତମେ ଖାଇବନି ଗୁପଚୁପ? ନାଇଁ? ହେଲ୍ଥ ହେଇଯିବ। ଆଚ୍ଛା, ବଢିଆ। ଆଜି ବହୁତ ଦିନ ପରେ ମତେ ଲାଗୁଛି ମୁଁ ଆଜି ମାର୍କେଟ ଆସିଛି। ମୁଁ ତ ଅନୁଗୁଳ ମାର୍କେଟ ଦେଖି ବୁଲି ଗଲିଣି ପୁରା। ତାପରେ ତମେ ଗୋଟେ ଅନୁଗୁଳ ମାର୍କେଟର ଗୋଟେ ପୁରା ବଡ ବ୍ଲଗଟେ ବନାଅ। ହଁ, ମୁଁ କେବେ ତ ଆସେ, ମୋର କିଛି କାମ ପଡେନି, ଏଇଥିଲାଗି ଆସେନି ଆଉ। ଆମେ ଟିକେ ଆସିଲୁ ନେବା ପାଇଁ କ'ଣ କି ଚୁଡ଼ା ମୁଆଁ, ମୁଢ଼ି ଆଉ କ'ଣ କ'ଣ ଦରକାର ଟିକେ ନେଇଯିବା। ଆଉ ଏଇଠି ଦେଖନ୍ତୁ, ଏଇଠି ଭଲ ମିଳେ। ମୁଁ ଆମେ ବହୁତ ଦିନ ସବୁବେଳେ ଏଇଠୁ ଆସିନି ତ ନେଉ। ଏଇଥିଲାଗି ଆଉ ଜାଣିନି। ଚାଲନ୍ତୁ। ଏଇଠି ଲୋକମାନଙ୍କ ଏଇଠି। ଆସିବ। କେତେ ଟଙ୍କା ଖଣ୍ଡେ ନେଇଗଲା ସେ? ଏଇଠି